ବଦ୍ରିନାରାୟଣ ମିଶ୍ର, ସାଧାରଣ ସମ୍ପାଦକ, 4 ନମ୍ବର ହାଟ ବ୍ୟବସାୟୀ ସଂଘ, ଭବନାଟ ବ୍ୟବସାୟୀ ସଂଘ, 4 ନମ୍ବର ମାର୍କେଟ। ଆମର ଗତକାଲି ଗଣେଶ ପୂଜା ଆରମ୍ଭ ହେଇଛି ଏବଂ କାଲି ଗଣେଶ ପୂଜା ପ୍ରଥମ ଦିନରେ ଆମର ମାର୍କେଟରେ ମାର୍କେଟ ବ୍ୟବସାୟୀକୁ ଛାଡ଼ି ବାହାରୁ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି କାଲି ଗଣେଶ ପୂଜାକୁ ଆମର ଉପଭୋଗ କରିଛନ୍ତି। ଏଥରକା ଏଇ ବର୍ଷ ଆମର ଗଣେଶ ପୂଜାଟି ସବୁ ବର୍ଷ ଅପେକ୍ଷା ଆମେ ନିଆରା କରିଛୁ, ଭଲ ତୋରଣ କରିଛୁ ଏବଂ ଏହା ଗୁଜୁରାଟର ଗୋଟେ ଅଷ୍ଟଭୁଜା ମା ଦୁର୍ଗାଙ୍କ ଗୋଟେ ମନ୍ଦିରର ତୋରଣ ହେଇଛି ଏବଂ ପୂଜାର ଯୋଉ ଇଣ୍ଟେରିୟର, ତାକୁ ବି ଭଲ ସାଜସଜ୍ଜା କରାହେଇଛି। ଲାଇଟ୍ ଚାରିଆଡେ, ହାଟ ଚାରିପଟେ ଲାଇଟ୍ ଲାଗିଛି ଏବଂ ଭିତରେ ଲାଇଟ୍ ଲାଗିଛି, ସବୁ ସଜା ହେଇଛି। ସାଜସଜ୍ଜା ଦେଖି ଲୋକମାନେ ଏବଂ ଶ୍ରଦ୍ଧାଳୁମାନେ ବହୁତ ଖୁସି ଅଛନ୍ତି। ଆଜି ଆମ ପୂଜାର ହଉଛି ଦ୍ୱିତୀୟ ଦିନ। ଆଜି ଆମର ପାଲା କାର୍ଯ୍ୟକ୍ରମ ଚାଲିଛି। ଆମ କଣାସରୁ ପ୍ରସିଦ୍ଧ ପାଲା ଗାୟକ ଆମେ ଆଣି ପାଲା ଚଲେଇଛୁ। ଆଜି ଦ୍ୱିତୀୟ ଦିନରେ ପାଲା ଚାଲିଛି। କାଲି ଆମର ଭଜନ ସମାରୋହ ଅଛି ଏବଂ ପରଦିନ, ଅପରଦିନ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ପ୍ରୋଗ୍ରାମ ଅଛି ଏବଂ 12 ତାରିଖ ଦିନ ଆମ ଆସୋସିଏସନ ତରଫରୁ ଆମେ 3000 ଲୋକଙ୍କୁ ଗୋଟେ ଅନ୍ନ ମହାପ୍ରସାଦ ବ୍ୟବସ୍ଥା କରୁଛୁ, ସମସ୍ତେ ପାଇବେ। ଏବଂ 14 ତାରିଖ ଦିନ ଆମର ପୂଜା ରହିବ, ପୂର୍ଣ୍ଣାହୁତି ହବ। ପୂର୍ଣ୍ଣାହୁତି ପରେ 15 ତାରିଖ ଆମର ଭସାଣି ହବ। ଭୁବନେଶ୍ୱରର ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ଅନୁରୋଧ ମୋର ବ୍ୟବସାୟୀ ସଂଘ ତରଫରୁ, 4 ନମ୍ବର ହାଟ ତରଫରୁ, ଆମର ହାଟ ଭିତରେ ହେଇଥିବା ଗଣେଶ ପୂଜାକୁ ଆସି ଶହ ଶହ ସଂଖ୍ୟାରେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ମୁଁ ଗୋପାଳ ସାହୁ, ଗଭର୍ଣ୍ଣମେଣ୍ଟ ହାଟର ବ୍ୟବସାୟୀ। ଆମର କହିଲେ ଆମର 4 ନମ୍ବର ମାର୍କେଟକୁ ବୁଝାଏ। ଏ ଖଣ୍ଡମଣ୍ଡଳର ଲୋକ ସବୁଠୁ ଯିଏ ଯୋଉଠି ଅଛନ୍ତି, ସବୁଦିନକୁ ଅପେକ୍ଷା କରିଥାନ୍ତି କେମିତି ଏ ପୂଜାକୁ ଆମେ ଦେଖିବୁ, ଏନ୍ଜୟ କରିବୁ। ଆମେ ବି ବ୍ୟବସାୟୀ ମାନେ ଭାରି ଉତ୍ସାହ ସହିତ ବର୍ଷ ଶେଷକୁ ଅନେଇଥାଉ କେମିତି ଗଣେଶ ପୂଜାଟି ଆସିବ। ଆମେ ଅକ୍ଳାନ୍ତ ପରିଶ୍ରମ କରି, ମାନେ 365 ଦିନ ଆମେ ବ୍ୟବସାୟ କରି କେମିତି ଗୋଟେ ପୂଜାକୁ ଉପଭୋଗ କରିବୁ, କେମିତି ଅବସର ପାଇକି 5-10 ରାତି ଗୋଟେ ଆନନ୍ଦ ଉଲ୍ଲାସରେ କଟେଇବୁ, ସେଇ ଦିନକୁ ଆମେ ଅପେକ୍ଷା କରୁ। ଭାରି ଲୋକ ଆନନ୍ଦ ଖୁସି ଆସିଲେ, ଲୋକ ଆସୁଛନ୍ତି, ବୁଲୁଛନ୍ତି, ପ୍ରଭୁଙ୍କ ଆଶିଷ ଭିକ୍ଷା ନେଉଛନ୍ତି। ପ୍ରଭୁ ଗଜାନନ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସରେ ରଖନ୍ତୁ, ଏମିତି ସମସ୍ତେ ହସ ଖୁସିରେ ତାଙ୍କ ଦିନ କଟୁ, ଏତିକି ଗଜାନନ ପାଖରେ ମୋ ଅନୁରୋଧ।